ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ରାନୀ କ୍ରିଏସନକୁ ସ୍ୱାଗତ। ମୋର ପ୍ରିୟର ଫ୍ରେଣ୍ଡସ୍, ଆଜି ଆମେ ଗାୟତ୍ରୀ ମନ୍ତ୍ରର ଅର୍ଥକୁ ବୁଝିବା। ଗାୟତ୍ରୀ ମନ୍ତ୍ର ଯାହାକି ମନ୍ତ୍ରମାନଙ୍କ ମଧ୍ୟରୁ ଏକ ମହାମନ୍ତ୍ର। ଆମର ମନ ଯେତେ ଅଶାନ୍ତ ଥାଉ, ଏହି ମନ୍ତ୍ରର ଉଚ୍ଚାରଣ ମାତ୍ରକେ ଆମ ମନ ଶାନ୍ତ ହୋଇଯାଏ। ଚତୁର୍ବେଦରୁ ସୃଷ୍ଟି ଏହି ଗାୟତ୍ରୀ ମନ୍ତ୍ରର ଉଚ୍ଚାରଣ ମାତ୍ରକେ ବ୍ୟକ୍ତିଙ୍କ ଜୀବନରେ କଷ୍ଟନାଶ ହୋଇଯାଏ ଏବଂ ସୁଖର ଆଗମନ ହୋଇଯାଏ। ଏହି ମନ୍ତ୍ରକୁ ଜପ କରିବା ଦ୍ୱାରା ଶରୀର ନିରୋଗ ହୋଇଯାଏ ଏବଂ ବ୍ୟକ୍ତିଙ୍କ ଜୀବନରେ ଧନ, ସମ୍ପତ୍ତି, ଗୌରବର ପରିପୂର୍ଣ୍ଣ ହୋଇଯାଏ। ତ ଗାୟତ୍ରୀ ମନ୍ତ୍ରର ଅର୍ଥଟି କ'ଣ, ଚାଲନ୍ତୁ ବିନା ବିଳମ୍ବରେ ଏହାର ଅର୍ଥଟି ବୁଝିବା। ତା ଆଗରୁ ଗାୟତ୍ରୀ ମନ୍ତ୍ର କ'ଣ ରହିଛି ତା ତ ଜାଣିବେ। ଉଁ ତ ଶୁଣନ୍ତୁ। ଉଁ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟಂ ଭର୍ଗଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଏବେ ଗାୟତ୍ରୀ ମନ୍ତ୍ରର ଅର୍ଥ। ଓମ୍ ଅର୍ଥାତ୍ ପ୍ରଣବ ଅକ୍ଷର, ଯାହାର ଧ୍ୱନି ଏହି ପୃଥିବୀର କୋଣ କୋଣରେ ରହିଛି। ଭୂ ଅର୍ଥାତ୍ ଭୂମଣ୍ଡଳ, ଭୁବଃ ଭୁବଃ ଅର୍ଥାତ୍ ମହାକାଶ ବା ତାରକା ମଣ୍ଡଳ, ସ୍ୱାହା ଅର୍ଥାତ୍ ସ୍ୱର୍ଗଲୋକ ଅଥବା ମହାକାଶରେ ଥିବା ସମସ୍ତ ଆକାଶ ଗଙ୍ଗା, ତଃ ଅର୍ଥାତ୍ ସେହି ପରମାତ୍ମା, ସବିତ ଅର୍ଥାତ୍ ଈଶ୍ୱର ଯିଏକି ଆମ୍ଭମାନଙ୍କର ସୃଷ୍ଟିକର୍ତ୍ତା ଏବଂ ସୂର୍ଯ୍ୟ, ବରେଣ୍ୟଂ ଅର୍ଥାତ୍ ବନ୍ଦନା କରିବା ଯୋଗ୍ୟ, ଭର୍ଗତ ଅର୍ଥାତ୍ ତେଜର ବା ପ୍ରକାଶର, ଦେବସ୍ୟ ଦେବସ୍ୟ ଅର୍ଥାତ୍ ଦେବତାମାନଙ୍କର, ଧୀ ଧୀ ମାନଙ୍କର, ଧୀମହି ଅର୍ଥାତ୍ ଧ୍ୟାନ କରନ୍ତୁ, ଧିୟ ଅର୍ଥାତ୍ ବୁଦ୍ଧି, ୟ ଅର୍ଥାତ୍ ଯିଏକି, ନଃ ଆମ୍ଭମାନଙ୍କର, ପ୍ରଚୋଦୟାତ୍ ଅର୍ଥାତ୍ ସତ୍ମାର୍ଗରେ ପ୍ରେରିତ କରନ୍ତୁ। ଏହାର ସମ୍ପୂର୍ଣ୍ଣ ଅର୍ଥଟି ହେଉଛି, ଆମ୍ଭମାନଙ୍କର ପୃଥିବୀମଣ୍ଡଳ, ଗ୍ରହମଣ୍ଡଳ, ମହାକାଶମଣ୍ଡଳ ଓ ସମସ୍ତ ମହାକାଶ ଗଙ୍ଗାମାନଙ୍କର ଗତିଶୀଳତାର ଶବ୍ଦରୁ ଉତ୍ପନ୍ନ ପ୍ରଣବ ଅକ୍ଷର ହେଉଛି ଓମ୍ ଏବଂ ଏହି ପରମାତ୍ମା ଯିଏକି ଅନେକ ରୂପ ସହ ପ୍ରକାଶ ରୂପରେ ପ୍ରକଟ ହୁଅନ୍ତି, ସେ ବନ୍ଦନୀୟ ଅଟନ୍ତି। ସେହି ପରମାତ୍ମାଙ୍କ ପ୍ରକାଶକୁ ଆମ୍ଭେ ଧ୍ୟାନ କରିବା ଏବଂ ମହାପ୍ରାର୍ଥନା କରିବା ଯେ ଆମ ସେ ଆମର ବୁଦ୍ଧିକୁ ସତ୍ମାର୍ଗରେ ନିଅନ୍ତୁ, ଯାହା ଫଳରେ କି ଆମର ଚଞ୍ଚଳ ମନକୁ ଆମେ ନିୟନ୍ତ୍ରଣ ରଖିପାରିବା ଏବଂ ସାଧକଙ୍କୁ ବ୍ରହ୍ମାଙ୍କର ଅନୁଭବ ବା ଉପସ୍ଥିତି ଜଣାଇ ପାରିବା। ହିନ୍ଦୁ ଧର୍ମରେ ଗାୟତ୍ରୀ ମନ୍ତ୍ରକୁ ବିଶେଷ ସ୍ୱୀକୃତି ଦିଆଯାଏ ଏବଂ ବହୁତ ଭାବରେ ଏହା ମଧ୍ୟ ପ୍ରମାଣିତ କରାଯାଇଛି ଯେ ଗାୟତ୍ରୀ ମନ୍ତ୍ରର ଜପ ଦ୍ୱାରା ବହୁତ ସାରା ଲାଭ ମଧ୍ୟ ହୋଇଥାଏ, ଯେପରିକି ମାନସିକ ଶାନ୍ତି, ସୁଖର ଚମକ ଓ ଖୁସିର ପ୍ରାପ୍ତି, ଇନ୍ଦ୍ରିୟ ଗୁଡ଼ିକ ଶକ୍ତିଶାଳୀ ହୁଏ, କ୍ରୋଧ କମ୍ ହୋଇଥାଏ ଏବଂ ବୁଦ୍ଧି ମଧ୍ୟ ପ୍ରଖର ହୋଇଥାଏ। ସେଥିପାଇଁ ଆମକୁ ଗାୟତ୍ରୀ ମନ୍ତ୍ର ନିଶ୍ଚିତ ଭାବରେ ଜପ କରିବା ଦ୍ୱାରା ଦରକାର। ଏହା ଏକ ସରଳ ମନ୍ତ୍ର। ଏହାକୁ ଦିନରେ ଯେତେବେଳେ ହେଲେ ମଧ୍ୟ ଜପ କରିଲେ ଚଳିବ, କିନ୍ତୁ ଶାସ୍ତ୍ର ହିସାବରେ ଏହା ତିନିଥର ଜପ କରିବା ଉଚିତ। ପ୍ରାତଃକାଳ ସୂର୍ଯ୍ୟୋଦୟ ପୂର୍ବରୁ, ସୂର୍ଯ୍ୟୋଦୟର ପର ପର୍ଯ୍ୟନ୍ତ, ଦ୍ୱିତୀୟ ଥର ଦ୍ୱିପ୍ରହରରେ ଏବଂ ଶେଷରେ ସୂର୍ଯ୍ୟାସ୍ତର କିଛି ସମୟ ପୂର୍ବରୁ ଏହି ମନ୍ତ୍ରକୁ ଜପ କରିବା ଉଚିତ। ଫ୍ରେଣ୍ଡସ୍, ଏହା ଥିଲା ଗାୟତ୍ରୀ ମନ୍ତ୍ରରେ ଓଡ଼ିଆର ଅର୍ଥ। ଯଦି ଆପଣ ଏହିଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ବହୁତ ସାରା ଭଲ ପାଇବା ଦେଇ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ଏବଂ ସେୟାର କରି ନିଅନ୍ତୁ। ରହୁଛି, ନମସ୍କାର।